ଦେଖନ୍ତୁ ଏ ଅନୁଷ୍ଠାନ ଗୁଡ଼ିର ପ୍ରତିଭାମାନଙ୍କୁ ଚିହ୍ନଟ କରି ତାଙ୍କୁ ସମ୍ମାନିତ କରିବା ତାଙ୍କୁ ପ୍ରୋତ୍ସାହନ ଦେବା ଏ କାର୍ଯ୍ୟ ଯେଉଁ କରୁଛନ୍ତି ଏ ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟ ଏ କାର୍ଯ୍ୟରେ ଆଜି ସମସ୍ତଙ୍କ ସହଯୋଗ ରହିବା ଦରକାର କାରଣ ଯେଉଁ ପ୍ରତିଭା ତାଙ୍କର ସକ୍ରିୟ ନିଜର ଉଦ୍ୟମରେ ସେମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର ସବୁ ତାଙ୍କର ପ୍ରତିଷ୍ଠା ଲାଭ କରୁଛନ୍ତି ସେଥିରେ ସେମାନଙ୍କୁ ଯେତିକି ପ୍ରଶାସନିକ ଏବଂ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ପ୍ରୋତ୍ସାହନ ମିଳୁନାହିଁ ତେଣୁ ଏହି ଅନୁଷ୍ଠାନ ତରଫରୁ ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ ଆଜି ସମ୍ମାନିତ କରାହେଉଛି ଏଇଟା ବହୁତ ଭଲ କଥା ଏବଂ ଏଭଳି ଭାବରେ ପୁରୀର ଯେଉଁମାନେ ସବୁ ପ୍ରତିଭା ରହିଛନ୍ତି ସେମାନଙ୍କୁ ଯେଉଁ ସମ୍ମାନିତ କରାଯିବ ସେମାନେ ଆହୁରି ଅଧିକ ଏଥିରେ ଆଗ୍ରହ ପ୍ରକାଶ କରିବେ ଏବଂ ନିଜ ନିଜ କ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ପୁରୀ ତଥା ଓଡ଼ିଶା ସୁନାମ ଅର୍ଜନ କରିବେ ଦେଶରେ ମଧ୍ୟ ସୁନାମ ଅର୍ଜନ କରିବେ ଭବିଷ୍ୟତରେ।